କାଇଁ ଦୀପୁନୁ କାଇଁ ଦୀପୁନୁ କାଇଁ ଗାଡ଼ିଟା କାହାନ୍ତି କହିଲେ ଏଥିରେ ବଢିଆ ବଢିଆ ହେଇଛି ସବୁ ଗୀତ ଦବ। ଯା 10ଟା 10 ହବ ଭାଇ ସେ दाबिन चांदी गंगा खेल आशा पानी उतर थे ଗଲା ମୁଁ ଆଜି ଦେଖିଲି ମୁଁ କହିଲି କ'ଣ ଏଇଟା କେମିତି କ'ଣଟେ ଦେଖୁଛି ତୁନି ତାନି ହେଇକି ବହିଛି ଦେଖୁନୁ କେବେ ଅନା ନାହିଁ ହସା ନାହିଁ କିଛି ନାହିଁ ଇଆଡ଼େ ଅନା ଆନି ନାହିଁ କିଛି ନାହିଁ କାମ କରୁଛି ଲିସିଟା ପା ହବ ହଉଛି ନା କେବେ ଇଆଡ଼େ ନାହିଁ ହେଇଟି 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 ଏଇଠିକି ମୋବାଇଲ ରଖିଲେ ଏଇପଟକୁ ଅନେଇବ ସେ କଲେ ହବ ନାଇଁ ନାଇଁ ସେଇ ମୋବାଇଲଟା ଏଇଠିକି ଯିବ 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 ହେଇଟି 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 ଲିସିଟା ପା ହବ ମୋବାଇଲ ଦେଖୁଛି ସେଠି ନାଗିବ ସେଠି ନାଗିବ ସେଠି ଲାଗିଲେ ମନେ କରୁଛି ହଉନି ହବ ହବ ହଇରେ ପୁଅ ଏ ପୁଅ ପଶି ଯାଉଛି ଜରିଟା ଯେ ପଡ଼ିଛି ପୁଅରେ ସେ ଯେମିତି ମୁଁ ତାହା ବେଡ଼ସିଟ୍ଟା ଧୋଇଦେବୁ ସଫା କରିଦେବୁ ସେ ବେଟା ତାହା ମୋଟା ହେଇଯିବ ହେ ମାଧବ ମାଲ ଯା ଦେଖ ଡ୍ୟାନ୍ସ କରୁଛୁ ମୋ ମୁଣ୍ଡରେ ଦେଖା ହେଉଛି ହଇରେ ପୁଅ ଆଉ ଶୁଭା ଯାଉଛି ଏ ପୁଅ ତୁ ଡାକୁଛୁ ଶୁଭା ଯାଉଛି ଆଉ ନା କିଛି ଡିଷ୍ଟର୍ବ ହେଇଯାଉଛି Hey, hey.